4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ରହିଛି ମହାପ୍ରଭୁଙ୍କ ଭବ୍ୟ ମନ୍ଦିର। ଓଡ଼ିଶା ବାହାରେ ଥିବା ମହାପ୍ରଭୁଙ୍କ ଅନନ୍ୟ ଏକ ସୁନ୍ଦର ମନ୍ଦିର ରହିଛି ଚେନ୍ନାଇର କାହ୍ନାତୁରରେ। ଚେନ୍ନାଇ ସେଣ୍ଟ୍ରାଲ ଠାରୁ 25 କିଲୋମିଟର ଦୂର, ଚେନ୍ନାଇ ପୂର୍ବତଟ ସଡ଼କ ପାର୍ଶ୍ୱ ଓ ବେଳାଭୂମିର ଅନତି ଦୂରରେ କାହ୍ନାତୁର ରେଡ଼ି କୁପମ୍ ନିକଟରେ ପ୍ରବାସୀ ଓଡ଼ିଆମାନେ ନିର୍ମାଣ କରିଛନ୍ତି ବଡ଼ ଠାକୁରଙ୍କ ମନୋରମ ମନ୍ଦିର। ଶାନ୍ତ ସବୁଜିମା ଭରା ପରିବେଶରେ ନିର୍ମିତ ଏହି ମନ୍ଦିରକୁ 2001ରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଦୈତାପତି ସେବକ ପ୍ରତିଷ୍ଠା କରିଛନ୍ତି। ମନ୍ଦିର ନିର୍ମାଣର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇ ଏହାର ମୁଖ୍ୟ ଟ୍ରଷ୍ଟି ସୁରେନ୍ଦ୍ରନାଥ ମାଝୀ କହିଛନ୍ତି, 1983 ମସିହାରେ ମନ୍ଦିର ନିର୍ମାଣ ଯୋଜନା କରାଯାଇ 1992ରେ କିଣାଯାଇଥିଲା ଜମି। 1996ମସିହାରେ ପୁରୀରୁ ଶ୍ରୀଜୀଉମାନଙ୍କ ମୂର୍ତ୍ତି ଅଣାଯିବା ସହିତ 2001ରେ କରାଯାଇଥିଲା ମନ୍ଦିର ପ୍ରତିଷ୍ଠା। ବହୁ ବାଧାବିଘ୍ନ ସତ୍ତ୍ୱେ ମନ୍ଦିର ନିର୍ମାଣ ପ୍ରତିଷ୍ଠା ଓ ରୀତିନୀତି ଯଥାବିଧି ଚାଲିଛି। ପ୍ରତ୍ୟହ ବଢ଼ୁଛି ଭକ୍ତଙ୍କ ସମାଗମ। ଗଜପତି ମହାରାଜ ଆଉ ତାଙ୍କ ଦୈତପତି ସବୁ ସେଦିନ ଆମ ସହିତ ଏଠି ଥିଲେ। ସୁନ୍ଦର ଭାବେ ତାର କୁମ୍ଭାଭିଷେକ ହେଇଛି, ପ୍ରାଣ ପ୍ରତିଷ୍ଠା ହେଇଛି। ଆଜି ସୁଦ୍ଧା କୌଣସି ଅସୁବିଧା ଆମେ ଫେସ୍ କରିନୁ। ରଥଯାତ୍ରା 1996ରୁ ସୁରୁଖୁରୁ ଆଜି ସୁଦ୍ଧା ଚାଲି ଆସିଛି। ରଥଯାତ୍ରାରେ କୌଣସି ଅସୁବିଧା ହେଇନି, କିନ୍ତୁ କିଛିଟା ମିରାକଲ୍ ସେ ରଥଯାତ୍ରା ସହିତ ରହିଛି। ଦକ୍ଷିଣ କ୍ଷେତ୍ରର ଅଧିଷ୍ଠାତା ଦେବତା ଭାବେ ଏଠାରେ ପ୍ରଭୁ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସମେତ ଭଗବାନ ସୁଦର୍ଶନ ବିରାଜମାନ ଅଛନ୍ତି। ମନ୍ଦିର ବେଢ଼ାରେ ପାର୍ଶ୍ୱ ଦେବଦେବୀ ଭାବେ ପୂଜିତ ହେଉଛନ୍ତି କାଶୀ ବିଶ୍ୱନାଥ, ଗଣପତି, ମା ଲକ୍ଷ୍ମୀ, ବିମଳା, ନବଗ୍ରହ ଓ ଯଜ୍ଞ ନୃସିଂହ। ମନ୍ଦିର ପରିସରରେ ଭକ୍ତ ଓ ଆଗନ୍ତୁକଙ୍କ ଆଧ୍ୟାତ୍ମିକ ଶାନ୍ତି ପାଇଁ ନିର୍ମିତ ହୋଇଛି ଧ୍ୟାନ ମଣ୍ଡପ ଓ କଳ୍ପତରୁ ମଣ୍ଡପ। ମନ୍ଦିର ସମ୍ମୁଖ ଭାଗରେ କ୍ଷେତ୍ରସ୍ତମ୍ଭ ସ୍ଥାପନ ସହିତ ବିକଶିତ କରାଯାଇଛି ପୁଷ୍ପ ଉଦ୍ୟାନ। 2016ଠାରୁ ପ୍ରସାଦ ଘର ନିର୍ମାଣ ସହିତ ସପ୍ତାହରେ 2 ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶ୍ରୀଜଗନ୍ନାଥ ଆଧ୍ୟାତ୍ମିକ ଶିକ୍ଷା ଟ୍ରଷ୍ଟ ଏବଂ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ୍ର ମିଳିତ ଆନୁକୂଲ୍ୟରେ ପରିଚାଳିତ ଏହି ମନ୍ଦିରରେ ଶ୍ରୀମନ୍ଦିର ଅନୁରୂପ ନୀତିକାନ୍ତି ସମ୍ପାଦିତ ହେବା ସହିତ ପ୍ରତିବର୍ଷ ଆୟୋଜିତ ହୋଇଆସୁଛି ରଥଯାତ୍ରା। ପ୍ରବାସୀ ଓଡ଼ିଆଙ୍କ ସମେତ ବିଭିନ୍ନ ରାଜ୍ୟର ଭକ୍ତ ଓ ଶ୍ରଦ୍ଧାଳୁମାନେ ନିୟମିତ ଏହି ମନ୍ଦିରକୁ ଆସୁଥିବା ଦେଖିବାକୁ ମିଳୁଛି। ଏ ମନ୍ଦିର ଦୀର୍ଘ 25 ବର୍ଷରୁ ଉର୍ଦ୍ଧ ହେଲାଣି ମନ୍ଦିର ପ୍ରତିଷ୍ଠା ହୋଇଛି। ଆପଣମାନେ ଜାଣନ୍ତି ଆମ ଓଡ଼ିଆର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଠି କାହ୍ନାତୁର, ଏ ଜାଗା ନାଁ ହେଉଛି କାହ୍ନାତୁର, କାହ୍ନାତୁରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଏ ପ୍ରତିବର୍ଷ ରଥଯାତ୍ରା ହୁଏ, ବହୁତ ଲୋକ ଆପଣ ପର୍ଟିକୁଲାର୍ଲି ସାଟର୍ଡେ ଓ ସଣ୍ଡେ ଆପଣମାନେ ବହୁତ ଓଡ଼ିଆ ଲୋକମାନଙ୍କୁ ଏଠି ଦେଖିବାକୁ ପାଇବେ। ଏଠି ବି ପ୍ରସାଦର ବି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଚାହିଁବେ ସେମାନେ ଏଠି ପ୍ରସାଦ ବି ଗ୍ରହଣ କରିପାରିବେ। ସବୁ ରୀତିନୀତି ଯେଉଁଟା ଆପଣଙ୍କର ଆମର ପୁରୀ ଜଗନ୍ନାଥ ମନ୍ଦିରରେ ହେଉଛି, ସବୁର ସେହି ରୀତିନୀତି ଏଠି ବି ପାଳନ କରାଯାଏ। 1999ମସିହାରୁ ଆରମ୍ଭ ହୋଇଥିଲା ଏସବୁ ଯୋଜନା, ଜମି କିଣା ହୋଇଥିଲା ଆଉ ପ୍ରତି ମନ୍ଦିର ଆମର ଠାକୁର ଆସିଲେ ଏଠିକି 1996ମସିହାରେ ଜଗନ୍ନାଥଙ୍କର ମନ୍ଦିର ସହିତ ଏଠିକି ଗଣେଶ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ମା' ବିମଳାଙ୍କ ମନ୍ଦିର, ଦେବୀ ଲକ୍ଷ୍ମୀଙ୍କ ମନ୍ଦିର, ନବଗ୍ରହ ମନ୍ଦିର, ଯଜ୍ଞ ନୃସିଂହଙ୍କ ମନ୍ଦିର ସବୁ ଅଛି। ଏସବୁ ମନ୍ଦିରରେ ବି ଆମର ରୀତିମତ ଭାବରେ ପୂଜା ପଦ୍ଧତି ହେଇ ଆସୁଅଛି। ଚେନ୍ନାଇର ଏହି ମନ୍ଦିର ପ୍ରବାସୀ ଓଡ଼ିଆଙ୍କ ଏକତା ଓ ଭାଇଚାରାର ନିଦର୍ଶନ ସହିତ ଓଡ଼ିଶା ବାହାରେ ଓଡ଼ିଆ ସଂସ୍କୃତିର ଝଲକ ଦେଖାଇବା ପାଇଁ ସ୍ୱଗର୍ବେ ଦଣ୍ଡାୟମାନ ହୋଇଛି। ଚେନ୍ନାଇରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହିତ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।